ଭୁବନେଶ୍ୱରରେ ହେବ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଗତ କିଛି ଦିନ ଧରି ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଗରମ ଓ ଗୁଳୁଗୁଳି ପରେ ବର୍ଷା ଆରମ୍ଭ ହେବାରୁ ସହରବାସୀଙ୍କୁ ବହୁତ ଆଶ୍ୱସ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସମେତ ଉପକୂଳ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଆସନ୍ତା କିଛି ଦିନ ଯାଏଁ ବର୍ଷା ଓ ବଜ୍ରପାତ ସହ ପବନ ବହିପାରେ। ଆଜି ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିବା ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସହର ଅନେକ ଅଞ୍ଚଳରେ ସକାଳ ଓ ସନ୍ଧ୍ୟା ସମୟରେ ଝଡ଼ ବର୍ଷା ଦେଖିବାକୁ ମିଳିପାରେ। ଆଇଏମ୍ଡି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରାଯାଇଛି। ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁସାରେ 21ରୁ 25 ମଧ୍ୟରେ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ପ୍ରଭାବ ବଢ଼ିବ। ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ବର୍ଷା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼ ଅଞ୍ଚଳରେ ବଜ୍ରପାତ ଆଶଙ୍କା ରହିଥିବାରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବର୍ଷା ଯୋଗୁଁ ସହରର କେତେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରୀ ବର୍ଷା ହେଲେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ, ରାସ୍ତାରେ ପାଣି ଜମି ରହିପାରେ। ସେଥିପାଇଁ ଆବଶ୍ୟକତା କାମ ନଥିଲେ ବର୍ଷା ସମୟରେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ବଢ଼ୁଥିବାରୁ ଓଡ଼ିଶାରେ ବର୍ଷା କାର୍ଯ୍ୟକଳାପ ଆହୁରି ସକ୍ରିୟ ହେବ। ଆସନ୍ତା ସପ୍ତାହରେ ମଧ୍ୟ ବର୍ଷାର ଧାରା ଜାରି ରହିବ। ବ୍ୟୁରୋ ରିପୋର୍ଟ, ସନରାଇଜ୍ ନ୍ୟୁଜ୍ ଓଡ଼ିଶା।